ଯେଉଁ ଅନ୍ଧଭକ୍ତମାନେ ନବୀନ ପଟ୍ଟନାୟକକୁ ସମାଲୋଚନା କରୁଥିଲେ ଆଉ କହୁଥିଲେ 24 ବର୍ଷରେ ସେ କ'ଣ କରିଛନ୍ତି, ଏ ଭିଡ଼ିଓଟି ଖାସ୍ କରି ସେଇ ଅନ୍ଧଭକ୍ତମାନଙ୍କ ପାଇଁ। ଦେଖରେ ଖତଖିଆ ଗୋବରାମାନେ, ଏ ଭିଡ଼ିଓଟା ଭଲସେ ଦେଖ। ନବୀନ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷ ରାଜନୀତିର ଗୋଟେ କୋହିନୂର ହୀରା, ଗୋଟେ ଅମୂଲ୍ୟ ସମ୍ପଦ, ଓଡ଼ିଶା ପାଇଁ ଗୋଟେ ଅମୂଲ୍ୟ ସମ୍ପଦ। ଆଜି ନବୀନ ପଟ୍ଟନାୟକ ତାଙ୍କର ଶାସନ ଭିତରେ ଓଡ଼ିଶାକୁ ଯୋଉ ବିକାଶର ସ୍ତରକୁ, ଯୋଉ ଢଙ୍ଗକୁ ନେଇଥିଲେ, ଯୋଉ ସ୍ତରକୁ ନେଇଥିଲେ, ତାହା କେବେ କଳନା କରାଯାଇ ନପାରେ। କାରଣ 2000 ମସିହାରେ ଶାସନ ଭାର ଗ୍ରହଣ କରିଥିବା ନବୀନ ପଟ୍ଟନାୟକ ସେତେବେଳର ଗୋଟେ ଅଭାବୀ ଓଡ଼ିଶାକୁ 2024 ମସିହାରେ ଗୋଟେ ପ୍ରଭାବୀ ଓଡ଼ିଶା ରୂପେ ପରିଗଣିତ କରିଥିଲେ। ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ଆଇନ ଶୃଙ୍ଖଳା କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ ଏବଂ ଓଡ଼ିଶାର ସ୍ୱରକୁ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରିବା କ୍ଷେତ୍ରରେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଭାରତବର୍ଷ ରାଜନୀତିରେ ଯେ ଜଣେ ଜେଣ୍ଟିଲ ପଲିଟିସିଆନ शाबाश बेटा, बहुत बढ़िया।